ଯୋଉ ଜେଲରେ ଥିଲ କଣ କେମିତି କଟିଲା? କଟିଲା ଖାଲି ବାକାଡିଲା ମାନେ ଉଠିଲା। କାହିଁ ସେ ଡରା କଥାରା କହୁଛ କହିଲ ଭାଇ? ମଦ ନାହିଁ କିନ୍ତୁ ଗଞ୍ଜେଇ ଯାହାକୁ ଯେତେ ମୁଁ ତ କହୁଛ ଆରେ କି ସୁବିଧା କିରେ ଜେଲରେ ତମେ ହଉ ଥର ଥର ଯାଇକି ଆସ କି ମଜା କିରେ କି ଖାଇବା ପିଇବା କଣଲୁ ଦେଖ ଗୋଟେ ଥର ଯା ତୁ ମୁଁ ଆସିବିନି ଆଉ କି ଖାତେ କିରେ ମାନେ ଜେଲ ମଜା। ଭାଇ ନା ଏକ୍ସକ୍ୟୁଜ ମି ଏ ଜେଲ ନୂଆ ଆସିଛି ଟଏଲେଟଟାକୁ ଟଏଲେଟ କାହିଁକି ନା ସେ କଣ अबे तो भाई डाकुची ठीक है अरे एटा कोन करके जे पचाले तको ए साला मत आगे तळ कर अनलु ओला मारी ओला मुंह पूरा बुड़ी उड़ा पड़जन भाई जानि तो भाई 38 टा अधे मर्डर करी आइछनी माने गोटा धुक धुक